ଜାଣିଛୁ ଆଜି ହଉଛି ମଦର୍ସ ଡେ। ମତେ କିନ୍ତୁ କିଛି ଫରକ ପଡେ ନା। ମୋ ପାଇଁ ପ୍ରତିଦିନ ମଦର୍ସ ଡେ। ମାନେ ମାନେ ମୋ ମା ତ ମୋ ପାଖରେ ଅଛି। ମୋ ମା ମତେ ବହୁତ ଭଲ ପାଏ। ଏମିତିରେ ବି ମୋ ମାର ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ। ଜାଣିଛୁ ମୋ ମା କୁ ମୁଁ ଯେତେ ହଇରାଣ ମୋ ମା ମୋ ଉପରେ ଜମା ବି ରାଗେ। ମୋ ମା ତ ବହୁତ ଭଲ। ମା ଏ ୱାର୍ଲ୍ଡ ର ବେଷ୍ଟ ମା। ଆରେ ତୋର ପୁଣି କଣ ହେଲା? ସରି ୟାର, ମୋର ଏମିତି କହି ତୁ ମନ ଦୁଃଖ କରିବାର ନଥିଲା। ଆରେ ସେ କଥା ଛାଡ, ମୋ ମା ଆଜି ତତେ ଘରକୁ ଡାକି ଯିବା ଚାଲ। ମା ଏ ମା କୁଆଡେ ଗଲୁ? ଆରେ ଚିଲଉଛୁ କାହିଁକି ଏଡେ ତନେ? ଆରେ ମୋ ଝିଅ ଆସିଛି। ଆ ମା ଭିତରକୁ ଆ। ମାରେ ଏମିତି ମୁହଁ କାହିଁ ଶୁକେଇଛୁ? ଟିକେ ତ ବିଷୟରେ ଖୁସି ହେଇକି କହିଦେଲି ତ। ଓ ଏଇ କଥା। ମାରେ ରଶ୍ମି ମତେ ତୋ ବିଷୟରେ ସବୁ କହିଛି। ତୋର ମା ନାଇଁ ତ କଣ ହେଲା? ରଶ୍ମି ମୋର ଯେମିତି ଗୋଟେ ଝିଅ, ତୁ ବି ମୋର ସେମିତି। ଆଜିଠୁ ମୋର ଗୋଟିଏ ଝିଅ ନୁହଁ, ଆଜିଠୁ ମୋର 2ଟା ଝିଅ। ମା